ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ମା ସରସ୍ୱତୀଙ୍କ ବିଷୟରେ 10ଟି ସାଧାରଣ ପ୍ରଶ୍ନ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହିନ୍ଦୁ ପରମ୍ପରାରେ ମା ସରସ୍ୱତୀ କେଉଁ ଈଶ୍ୱରଙ୍କ ପତ୍ନୀ ଥିଲେ? Option A Brahma, option B Krishna, option C Shiva, option D Ganesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ ଧର୍ମର ଅଧିକାଂଶ ପବିତ୍ର ଗ୍ରନ୍ଥ କେଉଁ ଭାଷାରେ ଲେଖାଯାଇଛି? Option A Bengali, option B Hindi, option C Sanskrit, option D Odia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ମା ସରସ୍ୱତୀଙ୍କର ବାହନର ନାମ କ'ଣ? ଅପସନ୍ ଏ କପୋତ, ଅପସନ୍ ବି ରାଜହଂସ, ଅପସନ୍ ସି ହାତୀ, ଅପସନ୍ ଡି ମୂଷିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜହଂସ। ପ୍ରାଚୀନ ପାକିସ୍ତାନର କେଉଁ ମନ୍ଦିରରେ ମା ସରସ୍ୱତୀଙ୍କ ପୂଜା କରାଯାଉଥିଲା? ଅପସନ୍ ଏ ଜ୍ଞାନ ସରସ୍ୱତୀ ମନ୍ଦିରରେ, ଅପସନ୍ ବି ଜ୍ଞାନେଶ୍ୱରୀ ପୀଠରେ, ଅପସନ୍ ସି ଦକ୍ଷିଣ ମୁକମ୍ବିକା ମନ୍ଦିରରେ, ଅପସନ୍ ଡି ଶ୍ରଦ୍ଧା ପୀଠରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶ୍ରଦ୍ଧା ପୀଠରେ। କେଉଁ ବେଦରେ ସର୍ବପ୍ରଥମେ ମା ସରସ୍ୱତୀଙ୍କ ବିଷୟରେ ଉଲ୍ଲେଖ କରାଯାଇଥିଲା? ଅପସନ୍ ଏ ଋଗ୍ବେଦରେ, ଅପସନ୍ ବି ଯଜୁର୍ବେଦରେ, ଅପସନ୍ ସି ସାମବେଦରେ, ଅପସନ୍ ଡି ଅଥର୍ବବେଦରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଋଗ୍ବେଦରେ। ବସନ୍ତ ପଞ୍ଚମୀ କେଉଁ ହିନ୍ଦୁ ମାସରେ ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସରେ, ଅପସନ୍ ବି ଜ୍ୟେଷ୍ଠ ମାସରେ, ଅପସନ୍ ସି ମାଘ ମାସରେ, ଅପସନ୍ ଡି ଆଶ୍ୱିନ ମାସରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଘ ମାସରେ। ସରସ୍ୱତୀ ନଦୀର ଉଭୟ ପାର୍ଶ୍ୱରେ ଦୁଇ ମହାନ ପ୍ରତିଦ୍ୱନ୍ଦ୍ୱୀ ସାଧୁଙ୍କର ଆଶ୍ରମ ଥିଲା। ସେମାନେ କିଏ? ଅପସନ୍ ଏ ବଶିଷ୍ଠ ଓ ବାଲ୍ମୀକି, ଅପସନ୍ ବି ବାଲ୍ମୀକି ଓ କଶ୍ୟପ, ଅପସନ୍ ସି ବଶିଷ୍ଠ ଓ ବିଶ୍ୱାମିତ୍ର, ଅପସନ୍ ଡି ବିଶ୍ୱାମିତ୍ର ଓ ବାଲ୍ମୀକି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଶିଷ୍ଠ ଓ ବିଶ୍ୱାମିତ୍ର। ଭାରତରେ ନର୍ତ୍ତକୀମାନେ କେଉଁ ନାଚ ଦ୍ୱାରା ମା ସରସ୍ୱତୀଙ୍କ ପୂଜା କରିଥାନ୍ତି? ଅପସନ୍ ଏ କଥକ ନାଚ ଦ୍ୱାରା, ଅପସନ୍ ବି ଓଡ଼ିଶୀ ନାଚ ଦ୍ୱାରା, ଅପସନ୍ ସି ଗର୍ବା ନାଚ ଦ୍ୱାରା, ଅପସନ୍ ଡି ଘୁମର ନାଚ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଘୁମର ନାଚ ଦ୍ୱାରା। ହିନ୍ଦୁ ଦେବୀ ସରସ୍ୱତୀ କେଉଁ ବାଦ୍ୟଯନ୍ତ୍ର ବାଦନ କରନ୍ତି? Option A tanpura, option B Veena, option C sitar, option D sarangi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୀଣା। ଏଥିମଧ୍ୟରୁ କେଉଁଟି ମା ସରସ୍ୱତୀଙ୍କର ଅନ୍ୟ ନାମ ନୁହେଁ? Option A Sharada, option B Brahmani, option C Bagdevi, option D Jaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୟା।